ओम नमः भगवते श्री पुरुषोत्तमाय। ओं बागार्थं विव संप्रुक्तो बागार्थं प्रतिपत्तये जगतः पितरौ वंदे पार्वती परमेश्वरौ। हे दिव्य आत्मन, दिव्य वाणी रा दिव्य अगणा आउ से अगणा रे भक्ति। आमे हुएत भक्तिर संज्ञा श्रवण करिथिले, जहाँ को आमे कहिथिले श्रवणं कीर्तनं विष्णु स्मरणं पाद सेवनं अर्चनं वंदनं दास्य सख्य आत्मनिवेदन। ये होची भक्तिर गोटे गोटे माध्यम। भक्ति द्वारा शक्ति मिले, भक्तिरु प्रभु प्राप्त हुवंती बा प्रभु प्राप्ति हुवंती भक्तिरु। भक्ति थिले प्रभु देखा दियंती, प्रभुंकर सान्निध्य मिले। मन भितर भक्तिर भावना नथिले से प्रभुंक सान्निध्य मिलेनि। व्याकरणकार माने कहिथिले, मु आपनको आगर मध्य अध्याय रे सूचित करिछि, व्याकरणकार माने कहिछन्ति भक्ति गोटे स्त्रीलिंग शब्द। शब्द आकार रे स्त्रीलिंग हेइ पारे, किंतु ये भक्ति नवधा न प्रकार। से भितर आज गोटाए भक्ति शुणौछि, शुणन्तु। अर्चन, अर्चन भक्ति रे बा प्रभु को अर्चना कले मन प्राण तन मन धन सबु किछि प्रभु पादरे समर्पण कर दे मन भितर प्रभु को अर्चन करूथिले भक्ति। ई अर्चन भक्ति द्वारा प्रभु प्राप्ति होंती। अर्चनर अर्थ होचे या मु मन भितर प्रभु को आह्वान करिबी, डाकिबी, प्रभु तमे आस, मो मन मंदिर रे बस, मो आत्मा रे बस, मो हृदय कंदर रे विराजमान कर, मु तमकु मो साध्य मते सबु किछि समर्पण कर देबी, तमकु नैवेद्य देबी, तमकु पुष्पर अर्चन करिबी, तमकु चंदन देबी, धूप देबी, दीप देबी, गंध नैवेद्य सबु किछि जा पंच उपचार षोडश उपचार जेते उपचार अछि सबु देइकिरि तमकु पूजा करिबी, तमकु डाकुछि, तमकु निमंत्रण करुछि, तमे आस। ये अर्चन भक्ति रे श्रेष्ठता प्राप्त करिछि किए मा ना? हे दिव्य आत्मन, सुलभा बोली गोटे नारी, से नारी टी किए ना? ये महाभारतर कहानी भितरे बा द्वापरर कहानी रे जो कुरु वंश बा कौरव वंश हस्तिनापुर तांकर जो नगरी, से हस्तिनापुरर महामंत्री जहाँ को धर्मात्मा विदुर बोली करी कहंती, धर्मंकर अवतार। से विदुरंकर पत्नी तांकर स्त्री ता ना होची सुलभा, भारी साधारण नारी टी, भारी साधारण नारी। मन भितर कौनसी आबिलता नाही, कहाँ पाई हिंसा नाही, द्वेष नाही, परस्त्री कातरता नाही। राजा घर मंत्री विदुर, किंतु सबुबले निरळस जीवन जापन, निरहंकार जीवन जापन, कौनसी प्रकार प्राबल्यता नाही उपढ़ौकन रे, बा कौनसी प्रकार घर भितर विशाल किछि जिनिस नाही, एमिति सजेबार किछि प्रयास नाही। भारी साधारण जीवन चर्या विदुरंकर, आ तांक पत्नी ता मनरे भी लोभ नाही। जेमिति पतिंकर आदेश सेय अनुसार पति प्राणा पत्नी। दिनकर कथा आमे दिव्य वाणी रे कहानी श्रवण करंती, गोटे सुंदर कहानी। दिनकर कथा, महाभारत युद्ध लागिव ता पूर्वरु गोटे परामर्श दियागला। कौन परामर्श ना? गोटे प्रस्ताव दिया जाऊ जे युद्धटा न हो, पांडव माने पांच भाई तांको पांचटा गाँ बा पांचटा पड़ा दे दिया जाऊ, ये युद्ध बंद कर दिया जाऊ। कहीं जुग जुग धरिकी गोटे भाई भाई भितर संग्राम होता, गोटे साधारण जमी बा साधारण राज्यपाई यही गोटे युद्ध है, कहीं कथा पड़ कथा रही। ये दुई पक्ष गोटे संधि स्थापन करने दुई पक्ष गोटे बुझामणा करने गोटे मध्यस्थी खोजागला। सेत आर्यवर्त सबुठ बड़ मध्यस्थी किए ना? भगवान निजे श्रीकृष्ण। दूतपण से छोटिया कम, दूतर गोटे छोटिया कम, दूतटा किसी सेमती बड़ कम नुहे। जहा हो, दूतपण से प्रभु आसिले कौटिक आसबे ना? हस्तिना। हस्तिनार राजसभा भितर ये आर्यवर्तर श्रेष्ठ पुरुष भगवान नारायण कृष्ण ये दूतपण से आसिक प्रस्ताव देवे। प्रभु आरंभ कले आसवा, प्रभु आसिबे तार दिन सकाळ सूर्य उदय हबो, प्रभु प्रथम आरंभ करिबे यात्रा कोंठिकी ना? हस्तिनापुर। निर्देश दियागला सारथी दारुक को, दारुक रथ प्रस्तुत कर, जीवा कोंठिकी ना? हस्तिना जीवा।
ସକାଳ ପାହିଲା ଚିରାଚରିତ ଭାବରେ ପ୍ରଭୁ ଦିନଚର୍ଯ୍ୟା କଲେ। କରିସାରିଲା ପରେ ଦାରୁକ ରଥ ପ୍ରସ୍ତୁତ କରିଛି, ପ୍ରଭୁ ରଥରେ ବସିଲେ, ଦାରୁକ ରଥ ବାହିଲା। ଇଏ ରଥ ବାହିବା ପୂର୍ବରୁ ତାର ଦିନ ରାତିର କଥା, ଇଏ ପତି ପତ୍ନୀ ଦୁଇ ଜଣ ବିଦୁର ଆଉ ସୁଲଭା, ଇଏ ସୁଲଭା କହୁଛନ୍ତି ବିଦୁରଙ୍କୁ, ହେ ଆର୍ଯ୍ୟ ପୁରୁଷ, ହେ ସ୍ୱାମୀ ଦେବତା ମୋର, ହେ ପତି ଦେବତା, କାଲି ଟିକେ କୃଷ୍ଣଙ୍କୁ ଆମ ଘରକୁ ଡାକିଲେ ହୁଅନ୍ତାନି। ସମ୍ପର୍କରେ ଇଏ ପିଉସୀ ପୁତୁରା, କାଲି ଟିକେ କୃଷ୍ଣଙ୍କୁ ଡାକିଲେ ଆମ ଘରକୁ ହୁଅନ୍ତାନି। ବିଦୁର କହୁଛନ୍ତି ତୁ ପାଗଳ ହେଲୁ, କୃଷ୍ଣ ଦ୍ୱାରକାଧୀଶ ଡାକିଛି, ଯେଉଁଠିକି ଆସୁଛନ୍ତି ସେ ହେଉଛି ହସ୍ତିନାପୁରର ରାଜଦରବାର, ମୁଁ ସେଠି ଛୋଟିଆ ମନ୍ତ୍ରୀ ଚାକିରିଟେ କରିଛି, ସେଠି ଗୋଟେ ବିରାଟ କାମ ନେଇକରି ଆସୁଛନ୍ତି, ହୁଏତ ସେ କାମରେ ସଫଳ ହେଲେ ବହୁତ ଭଲ, କିନ୍ତୁ ହେବେ କି ନହେବେ ସେ କଥା ମୁଁ ଜାଣିନି, କିନ୍ତୁ ସେଠି ଗୋଟେ ବିରାଟ ଆୟୋଜନ ହେଇଛି ତାଙ୍କ ପାଇଁ, କେତେ କ'ଣ ଖାଇବା ପିଇବା ପାଇଁ ଲୋକ ଆସିଲେ, ଆଜିଠାରୁ ରୋଷେଇବାସ ଆରମ୍ଭ ହେଲାଣି, ଆଉ ତୁ ଗୋଟେ ସାଧାରଣ ଘରର କଥା ଆମର, ଆମେ ଡାକିଦେବା ସେ ଆସିବେ କେଉଁଠିକି, ଆଜିକା ଆମ ଆଜିକା ସମ୍ପ୍ରଦାୟ ଭିତରେ ମନ୍ତ୍ରୀ ଆସୁଥିବେ, ମନ୍ତ୍ରୀ ଆମର ଚିହ୍ନା ପରିଚିତ ହେଇଥିବେ, ଆମେ କହିବା ମନ୍ତ୍ରୀ ଟିକେ ଆମ ଘରକୁ ଆସନ୍ତେନି, ଆସିବେ ସେମିତି ଆସନ୍ତେନି, ତେଣୁ ଇଏ ତ ମନ୍ତ୍ରୀ ଏ ପୁଣି ପ୍ରଧାନମନ୍ତ୍ରୀ ଶ୍ରେଣୀୟ ଲୋକ, ସେ ବି କେଉଁ ଆସିବେ, ଏ କଥା କହିଦେଇଛନ୍ତି ସିନା ବିଦୁର, କିନ୍ତୁ ସୁଲଭାଙ୍କ ମନ ଭିତରେ ରାତି ଯାଙ୍କ ସେଇ ଗୋଟିଏ କଥା, କୃଷ୍ଣ କୃଷ୍ଣ ମୋ ଘରକୁ ଟିକେ ଆସନ୍ତନି, ମୋ ଘରକୁ ଟିକେ ଆସନ୍ତନି, ଦୁନିଆ କହୁଛି ତୁମେ ଭଗବାନ ବୋଲି, ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଆସିଲେ ମୋ ଘରେ ଯାହା ଅଛି ମୁଁ ସବୁ ତୁମକୁ ଦେଇଦେବି, ସବୁ ତୁମକୁ ଦେଇଦେବି, ମୋ ଅର୍ଚ୍ଚନାରେ ମୁଁ ନିମନ୍ତ୍ରଣ କରୁଛି ତୁମକୁ, ତୁମେ ସେଇ ଅର୍ଚ୍ଚନାକୁ ରକ୍ଷା କରିବା, ମୋ ନିମନ୍ତ୍ରଣ ରକ୍ଷା କରି ଥରେ ଯଦି ମୋ ଘରକୁ ଆସନ୍ତ ଭାରି ଭଲ ହୁଅନ୍ତା। ସାଧାରଣ ମଣିଷ ସାଧାରଣ କଥାରେ ଭାବୁଛି, ରାତି ଯାକ ନିଦ ନାହିଁ, ଆଖିରେ ଖାଲି ନାଚୁଛି ସେ କୃଷ୍ଣ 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 ନାଚୁଛି ସେ ରୂପ, ସେଇ ରୂପ ଭିତରେ ପ୍ରଭୁଙ୍କୁ ସଦାସର୍ବଦା ଦର୍ଶନ କରୁଛି, ମନେ ପଡ଼ିଯାଉଛି ସେ ପାଠ ପୀତାମ୍ବରୀ, ସେ ମୟୂର ଚୂଳ, ସେ ବଂଶୀ, ସବୁକିଛି ମନେ ପଡ଼ୁଛି, କୃଷ୍ଣର ରୂପଟା ଖାଲି ନାଚୁଛି ଆଖିରେ, ନିଦ ହେଉନି, ଯେତେବେଳେ ଆଖି ବନ୍ଦ କରିଦେଉଛି କୃଷ୍ଣ, ଆଖି ଖୋଲି ଦେଉଛି କୃଷ୍ଣ। ଏଣେ ପ୍ରଭୁଙ୍କ କାନରେ, ଇଏ ପ୍ରଭୁ ହେଉଛନ୍ତି ଭକ୍ତିପ୍ରିୟ ମାଧବ, ଭକ୍ତି ଆଉ ଭକ୍ତକୁ ଭାରି ଭଲ ପାଆନ୍ତି, ୟାଙ୍କ କାନରେ ବାଜୁଛି ଘଣ୍ଟା ଶବ୍ଦ ଭଳି ଢଙ୍ଗ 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 ବାଜୁଛି, ଦୁର୍ଯ୍ୟୋଧନ ଯେତିକି ମୋତେ ଡାକୁନି ବା ହସ୍ତିନାର ରାଜସଭା ମୋତେ ଯେତିକି ଲୋଡ଼ୁନି, ଇଏ ସାଧାରଣ ସ୍ତ୍ରୀଟା ମୋତେ ବାରମ୍ବାର ବାରମ୍ବାର ଆହ୍ୱାନ କରୁଛି। ସକାଳ ପାଇଛି ବିଦୁର ତରବର କରି ରାଜସଭାକୁ ଯିବେ, କାରଣ ରାଜକାର୍ଯ୍ୟ କରିବେ, ଖାଇବାକୁ ଦେ ନ ଦେ ଆଉ ଅପେକ୍ଷା କରିନାହାନ୍ତି ବିଦୁର, ରାଜସଭାକୁ ବାହାରି ପଡ଼ିଲେଣି ନିଜର ପୋଷାକ ପତ୍ର ପିନ୍ଧିକିରି। ସୁଲଭା ତଥାପି ହାତଟା ଧରି ପକାଇ କହୁଛି, କୃଷ୍ଣ ଯେତେବେଳେ ଆସିବ ତା କହିବ ନା ଥରେ ଆମ ଘରକୁ ଆସିବାକୁ, ଥରେ କହିବ ଆମ ଘରକୁ ଆସିବା ପାଇଁ, ତେଣିକି ଆସିଲେ ଆସିବ, ନ ଆସିଲେ ନ ଆସିବ। ବିଦୁର କହିଲେ, ଦେଖ ତୁ ମୋତେ ବାଧ୍ୟ କରନା, ସେତେବେଳେ କାର ପରିସ୍ଥିତି କ'ଣ ଥିବ କେମିତି ଥିବ ମୁଁ କ'ଣ ଜାଣିଛି, ହଉ ଯଦି ସମୟ ମିଳେ ସୁବିଧା ମିଳେ ମୁଁ କୃଷ୍ଣଙ୍କୁ କହିବି ଆସିବା ପାଇଁ, କହିଲେ କହିବ ତ ନା, ହଁ ନା ମୋରାଣ କହିବ, ଅନେକ ପ୍ରକାର ବୁଝେଇଛି। ବିଦୁର ହୁଏତ ତରବର ହେଇକରି ବାହାରିଗଲେ, ବିଦୁର ବାହାରିକି ଯାଇକି ରାଜସଭାରେ ପହଞ୍ଚିଲେଣି, ଦାରୁକ ରଥ ଚଳଉଛି, ହସ୍ତିନା ରାଜଦାଣ୍ଡ ରଥ ଚାଲିଛି, ହଠାତ୍ ରଥର ରଥୀ ଆଦେଶ ଦେଲା ସାରଥିକି, ଭଗବାନ କୃଷ୍ଣ କହିଲେ, ଦାରୁକ ଦାରୁକ ତୁମେ ବିଦୁର ଲେନ୍କୁ ରାସ୍ତା ଜାଣିଛ, ଆମ ଭାଷାରେ ଯେଉଁଠି ଆମେ ଆମ ଘରକୁ ଯାଆନ୍ତି ସେଇଟା ଗୋଟେ ଲେନ୍ ଆମର, ଗଳି ଆମର, କହିଲେ ସେ ବିଦୁର ଘରକୁ ରାସ୍ତା ତୁମେ ଜାଣିଛ, ଦାରୁକ କହିଲେ ଜାଣିଛି ଆଜ୍ଞା, ଜାଣିଛ ନା, ହଁ ନା, କାହାକୁ ପଚାରିବାକୁ ପଡ଼ିବନି ନା, ନା ନା ସେଇ ରାସ୍ତାରେ ଗାଡ଼ି ଚଳଉନ, ସେଇ ରାସ୍ତାରେ ରଥ ଚଲା। ଦାରୁକ କହିଲା, ଆଜ୍ଞା ସଂକୀର୍ଣ୍ଣ ଜାଗାଟା, ରଥ ପୁରା ଯାଇପାରିବନି, କହିଲେ ଯେତେ ବାଟ ପର୍ଯ୍ୟନ୍ତ ଯାଇପାରିବ ସେତେ ବାଟ ପର୍ଯ୍ୟନ୍ତ ଚାଲ। ଦାରୁକ ରଥ ଚଲେଇଲା, ଯାଇକିରି ଗୋଟେ ଜାଗାରେ ଦାରୁକ କହିଲେ, ପ୍ରଭୁ ଆଉ ଆଗକୁ ରଥ ଯିବନି, କହିଲେ ଯିବନି, ଏଇଠୁ କେତେ ବାଟ, କହିଲେ ଏଇଠୁ ଅଳ୍ପ ବାଟ କିନ୍ତୁ ପାଦରେ ଚାଲିକି ଯିବାକୁ ପଡ଼ିବ ପ୍ରଭୁ, କହିଲେ ଚାଲ। ଦାରୁକ ଓହ୍ଲେଇ ପଡ଼ିଲା ସାଙ୍ଗେ ସାଙ୍ଗେ, ପ୍ରଭୁ ଓହ୍ଲେଇ ପଡ଼ିଲେ। ଦେଖନ୍ତୁ ଭକ୍ତିର କେତେ ଶକ୍ତି, ଇଏ ଅର୍ଚ୍ଚନା ଭକ୍ତି, ମୁଁ ଆପଣଙ୍କୁ ବୁଝାଉଛି, ମନ ଭିତରେ ବାରମ୍ବାର ନିମନ୍ତ୍ରଣ ଦେଇଛି, ବାରମ୍ବାର ନିମନ୍ତ୍ରଣ ଦେଇଛି, ମନରେ ଆବିଳତା ନାହିଁ, ରାଜସୁଖ ଦେଇପାରିବନି କିନ୍ତୁ ରାଜାଧିରାଜକୁ ନିମନ୍ତ୍ରଣ ଦେଇଛି, କେଡ଼େ ବଡ଼ ଅହଭାଗ୍ୟ। ପାଦରେ ଚାଲିଲେ ପ୍ରଭୁ, ପାଦରେ ଚାଲିଲେ, ଆଗରେ ଦାରୁକ ପଛରେ ପ୍ରଭୁ, ରାଜରାସ୍ତାରେ ଚାଲିଛନ୍ତି। ଦାରୁକ ଦେଖେଇଦେଲା, କହିଲା ଏଇଟା ହେଉଛି ବିଦୁରଙ୍କ ଘର, ଏଇଟା ବିଦୁରଙ୍କ ଘର,
କବାଟ ବନ୍ଦ ଅଛି ଭିତରୁ। କବାଟରେ କରାଘାତ କଲେ, ହାତ ବାଡ଼ିଲେ, ଆମେ ଡାକନ୍ତି ଯେମିତି କାହା ଘରକୁ ଗଲେ କବାଟରେ ଡାକନ୍ତି ବା କଲିଂ ବେଲ୍। ସେମିତି ହୁଏତ ବିଦୁରଙ୍କର କଲିଂ ବେଲ୍ ଲାଗିଥିଲା କି ନାହିଁ। କବାଟରେ ହାତ ବାଡ଼ିଲେ, ହାତ ବାଡ଼ିଲା ବେଳକୁ କବାଟ ଖୋଲିଲା। ଯିଏ କବାଟ ଖୋଲିଛି ତା ଜୀବନର ସର୍ବସ୍ୱକୁ ସମର୍ପି ଦେଇକରି ଡାକିଛି, ପ୍ରଭୁ ଆସ, ପ୍ରଭୁ ଆସ, ପ୍ରଭୁ ଆସ। କିନ୍ତୁ ସେତେବେଳକାର ପରିସ୍ଥିତିଟା କ'ଣ ନା, ନିଜେ ସ୍ନାନ କରିବାକୁ ଯାଇଛି, କିଏ ନା ସୁଲଭା, ଅଧା ସ୍ନାନ କରିଛି, ଅଧା ସ୍ନାନ, ଆଦ୍ର ବସ୍ତ୍ର, ଓଦା ବସ୍ତ୍ର, ସ୍ତ୍ରୀ ଲୋକଟା ଅଧା ଗାଧେଇଛି, ବସ୍ତ୍ର ଓଦା ହେଇଛି, ସବୁ ପ୍ରକାରରେ ଦେହକୁ ହୁଏତ ଢାଙ୍କି ପାରିନି, ଯେତିକି ପାରିଛି ଜଡ଼ସଡ଼ କରିକି ଢାଙ୍କିଛି। ମନେ ମନେ ଭାବିଛି ସ୍ୱାମୀ ବୋଧେ ଫେରି ଆସିଛନ୍ତି, କାହିଁକିନା ୟାଙ୍କର ଅଭ୍ୟାସ ଅଛି, ଛାଡ଼ି ଦେଇକରି ଯାଆନ୍ତି, ପୁଣି ଦୌଡ଼ି ଦୌଡ଼ି ଆସନ୍ତି, ପୁଣି ନେଇକି ଯାଆନ୍ତି। କହିଲା ସେଇ ଜ୍ଞାନରେ ଆସିଥିବେ, ଯଦି କବାଟଟା ନ ଖୋଲିବେ ଏଣା ବିରକ୍ତ ହେବେ, କାହିଁକିନା ରାଜସଭା ସମୟ ଗଡ଼ିଯାଉଛି। ଦୌଡ଼ିକରି ଚାଲି ଆସିଛି କବାଟ ପାଖକୁ, କବାଟ ଖୋଲି ଦେଇକରି ଯାହାକୁ ଦେଖୁଛି, ମନର ପ୍ରାଣର ଆରାଧ୍ୟ ଦେବତା, ଯାହାକୁ ବାରମ୍ବାର କାଲିଠୁ ଭାବିଛି, ନିମନ୍ତ୍ରଣ ଦେଇଛି, ବାରମ୍ବାର ଭକ୍ତିର ନିମନ୍ତ୍ରଣ ଦେଇଛି, ଅର୍ଚ୍ଚନ ଭକ୍ତିର ନିମନ୍ତ୍ରଣ, କୃଷ୍ଣ ତମେ ଆସ, କୃଷ୍ଣ ତମେ ଆସ, କୃଷ୍ଣ ତମେ ଆସ, କୃଷ୍ଣ ତମେ ଆସ। ସେଇ କୃଷ୍ଣ, ସେଇ କୃଷ୍ଣ ଦେଖିଦେଉଛି ରୂପ, ବ୍ରଜେଇ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗ ନାନାମ ଦୁକୁଳାଦି ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟଂ ପୁରୁଷଂ ନମାମି। ଅପୂର୍ବ ସୁନ୍ଦର ଦିବ୍ୟ ଠାଣିରେ ପ୍ରଭୁ ଛିଡ଼ା ହୋଇଛନ୍ତି, ପୀତ ବସନ ମୟୂର ଚୂଳ, କ'ଣ କରିବ କ'ଣ କରିବ ବୋଲି ଆଉ ଭାବିପାରୁନି, ଛିଡ଼ା ହୋଇଯାଇଛି, ପ୍ରଭୁ ଛିଡ଼ା ହୋଇଛନ୍ତି, ସୁଲଭା ଛିଡ଼ା ହୋଇଛି, ନା ଡାକୁଛି ଭିତରକୁ, ନା କହୁଛି ତମେ ଯାହା ବୋଲି, କିଛି କହିପାରୁନି। କିଛି କ୍ଷଣ ପରେ ନିଜେ ପ୍ରଭୁ ଭକ୍ତିରେ ବନ୍ଧା, ଅର୍ଚ୍ଚନା ଭକ୍ତିରେ ନିମନ୍ତ୍ରିତ ହୋଇକରି ଆସିଛନ୍ତି ଅତିଥି। କହିଲେ କାକି ଘରକୁ ଡାକିବନି, ହଁ ହଁ ବୋଲି ତରବର କରି ଡାକି ନେଇଛି ଘରକୁ, ଘରକୁ ଡାକି ନେଇକରି ଘରେ ବସେଇ ଦେଇଛି, ଆସନ ବି ପକେଇନି, ଘରେ ଯେଉଁଠି ପାରିଛି ତଳେ ସେଇଠି ବସେଇ ଦେଇଛି ପ୍ରଭୁଙ୍କୁ, ବସେଇ ଦେଇକରି ପ୍ରଭୁଙ୍କୁ ଖାଇବାକୁ ଦେବ, ମନ ଭିତରେ ଭାରି ଆଶା, କୃଷ୍ଣ ଆସନ୍ତା ମୁଁ ତାକୁ ଖାଇବାକୁ ଦିଅନ୍ତି। ଏଇ ଚିନ୍ତା ଚେତନା ଭିତରେ ଗୋଟେ କଦଳୀ କାନ୍ଧି, କଦଳୀ କାନ୍ଧିରୁ କଦଳୀ ଛଡ଼ଉଛି, ଛଡ଼େଇକିରି ଚୋପା ଗୁଡ଼ାକ ବଢ଼େଇ ଦେଉଛି, କଦଳୀକି ଫପାଡ଼ି ଦେଉଛି। ଆଉ ଇଏ ପ୍ରଭୁ ବି ଏମିତି ଭାବ ବିନୋଦିଆ, ସେ ଚୋପାକୁ ଖାଇବାରେ ଲାଗିଛନ୍ତି। ହଠାତ୍ ବିଦୁରଙ୍କ କାନରେ ପଡ଼ିଲା ଯେ ହସ୍ତିନା ରାଜସଭାକୁ ଆସୁଥିଲେ କୃଷ୍ଣ, ବିଦୁରଙ୍କ ଘରକୁ ଯାଇଛନ୍ତି ବୋଲି। ଅଣନିଶ୍ୱାସ ହେଇକରି ବିଦୁର ଦୌଡ଼ିଲେ, କହିଲେ କ'ଣ କରିବ କ'ଣ ନାହିଁ, ଘରେ ତ କିଛି ନଥିଲା, ସେମିତି କିଛି ବିଶାଳ ଜିନିଷ ମୁଁ ରଖିନି, ଖାଇବାକୁ ଦେବି ବୋଲି ଦୌଡ଼ିକରି ଆସିଲେ। କବାଟ ମେଲା, ଅଦୂରରେ ରଥ ଠିଆ ହେଇଛି, ବାହାରେ ଦାରୁକ ଡ୍ରାଇଭର ସାରଥିକି ପଚାରିଲେ ଦାରୁକୁ, ଦାରୁକ କୁଆଡ଼େ ଗଲେ, କହିଲେ ଘରକୁ ଯାଇଛନ୍ତି। କହିଲେ କେତେବେଳେ ଗଲେଣି, କହିଲେ କେତେବେଳକୁ ଗଲେଣି। ଦୌଡ଼ିକରି ବିଦୁର ଭିତରକୁ ଆସିଲେ, ଆସିକରି ଯେଉଁ ଦୃଶ୍ୟ ଦେଖୁଛନ୍ତି ବିଦୁର, ବିଦୁର ବି ହତବାକ, ବକ୍ଷରେ ବସ୍ତ୍ର ନାହିଁ, ଓଦା ବସ୍ତ୍ର, ଜଡ଼ସଡ଼ ହେଇକରି ପାଣି ଗଡ଼ୁଛି, ଗାଧେଇକରି ଆସିଛି ସୁଲଭା, କଦଳୀକି ଫପାଡ଼ୁଛି, ଚୋପା ଦେଉଛି, ନିଜ ଶରୀରରେ ପଡ଼ିଥିବା ଉତ୍ତରୀୟଟାକୁ ସୁଲଭା ଦେହରେ ଢାଙ୍କି ଦେଇକରି ହଠାତ୍ ବିଦୁର ଚିତ୍କାର କଲେ, ସୁଲଭା ସୁଲଭା କ'ଣ କରୁଛ। ପ୍ରକୃତିସ୍ଥ ହେଇଗଲା ସୁଲଭା, ଦେଖିଲା ବେଳକୁ କଦଳୀ ତଳେ ଚୋପା ଖାଇ ଚାଲିଛନ୍ତି ପ୍ରଭୁ। ଲାଜରେ ଲାଜେଇଗଲା ସୁଲଭା, କହିଲା କେତେବେଳୁ ଏମିତି ବସିଲେଣି, କଦଳୀ ଦେଉନି ଚୋପା ଦେଉଛି। ଦୌଡ଼ିକରି ଘର ଭିତରକୁ ଗଲା, ବସ୍ତ୍ର ପରିଧାନ କରିକିରି ଆସିଲା, ହସିଦେଲେ ପ୍ରଭୁ, କହିଲେ କାକି ଭକ୍ତିରେ ନିମନ୍ତ୍ରଣ କରିଥିଲ, ଅର୍ଚ୍ଚନା ଭକ୍ତିର ଶ୍ରେଷ୍ଠତାକୁ ପ୍ରତିପାଦନ କରିଛ, ତମେ ଭାବୁଛ କି ମୁଁ ଖରାପ ଭାବିଲି ବୋଲି, ନା, ଯାହା ଦେଇଛ ଆତ୍ମତୃପ୍ତିର ସହିତ ଖାଇଛି, ଆତ୍ମତୃପ୍ତିର ସହିତ ଗ୍ରହଣ କରିଛି, ମୋ ମନରେ ଦ୍ୱିଧା ନାହିଁ, ସଙ୍କୋଚ ନାହିଁ। ତେଣୁ ହେ ଦିବ୍ୟ ଆତ୍ମନ୍, କହିବାର କଥା ହେଉଛି ଏଇଆ, ଏ ଯେଉଁ ଭକ୍ତି ନବଧା ଭକ୍ତିର ଯେଉଁ ଗୋଟିଏ ଗୋଟିଏ ସ୍ତର, ଏ ଯେଉଁ ଅର୍ଚ୍ଚନ ବା ନିମନ୍ତ୍ରଣ, ଇଏ ନିମନ୍ତ୍ରଣ ଯଦି ହୃଦୟର ଅନାବିଳ କୋଣରୁ, ଯଦି ନିଷ୍ପାପ ମନରେ କୌଣସି ପ୍ରକାର ଦ୍ୱିଧା ନ ରଖି, ସଙ୍କୋଚ ନ ରଖି ଭଗବାନଙ୍କୁ ନିମନ୍ତ୍ରଣ କରାଯାଏ, ଇଏ ପ୍ରଭୁ ଯିବନି, ଯିବ, ଇଏ ପ୍ରଭୁ ଗଲାବାଲା ଦିଅ, ଇଏ ଜୀବନ୍ତ ପ୍ରତିମା, ଏ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ଯେଉଁ କାଳିଆ ବଳିଆ ଦୁଇ ଭାଇ ବସିଛନ୍ତି, ହୃଦୟର ଅନନ୍ତ ନିବୃତ କୋଣରୁ ଯଦି ଭାବର ଭକ୍ତିରେ
ତାଙ୍କୁ ଆପଣ ନିମନ୍ତ୍ରଣ ଦିଅନ୍ତି, ସର୍ବାଗ୍ରେ ଯାଇକରି ପହଞ୍ଚିବେ ପ୍ରଭୁ, ଅପେକ୍ଷା କରିବେନି। ତେଣୁ ସେଇ ଭାବ ସେଇ ଭକ୍ତିକୁ ବିନିମୟ କରି ଶ୍ରଦ୍ଧା ବିଶ୍ୱାସରେ ପ୍ରଭୁ ପାଦରେ ଯଦି ମନୋନିବେଶ କରିବେ, ନିଶ୍ଚିତ ପ୍ରଭୁ ଦିନେ ଆପଣଙ୍କ ଘରେ ବିରାଜମାନ କରିବେ। ଏ କଥା ସତ। ଆଉ ସେଇ ଭାବନା ଭିତରେ ଏ ଅର୍ଚ୍ଚନ ଭକ୍ତିର କଥା ଆମେ ଶ୍ରବଣ କରିଥାଏ। ହେ ଦିବ୍ୟ ଆତ୍ମନ୍, ଆଜି ହୁଏତ ବାଣୀକି ବିରାମ ଦେବା ପାଇଁ ସମୟର ଇଙ୍ଗିତ, ଆଉ ସେହି ସମୟର ଇଙ୍ଗିତକୁ ସମ୍ମାନ ଜଣାଇ ଏ ଅପୂର୍ବ ଦିବ୍ୟ ସୁନ୍ଦର ବାଣୀ ଆପଣଙ୍କ ମନକୁ ଆନନ୍ଦ ଦେଇଥିବ, ଆହ୍ଲାଦ ଦେଇଥିବ, ପ୍ରାଣକୁ ଆଦ୍ର କରିଥିବ, ସିକ୍ତ କରିଥିବ, ଓଦା ଓଦା କରିଦେଇଥିବ, ଆଖିରେ ଲୁହା ଆସିଥିବ, ଏକଥା ବି ସତ। ତେଣୁ ସେହି ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତୁ, ପରିବାରର ସମସ୍ତେ ପ୍ରଭୁ ଭାବାପନ୍ନ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ କୁସୁମିତ ହେବ, ପ୍ରଭୁ ଆପଣଙ୍କ ପାଇଁ ଫଳଦାୟୀ ହେବେ, ଶୁଭଦାୟୀ ହେବେ, କୀର୍ତ୍ତିଦାୟୀ ହେବେ। ଏହି ଭାବନା ଭିତରେ ଆଜିର ବାଣୀର ବିରାମର ରେଖା।